ଜିଲ୍ଲା ବାହାନଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପାଇକସ୍ତା ଗ୍ରାମର ଶତାଧିକ ଗୋପାଳ ସମ୍ପ୍ରଦାୟର ଲୋକମାନେ ପରମ୍ପରା ଅନୁଯାୟୀ ଘରେ କଳସ ପୂଜା କରି ନିକଟସ୍ଥ ଝଳଝଳିଆ ଗ୍ରାମ ପୋଖରୀକୁ କାନ୍ଧରେ ସିକା ବାହୁଙ୍ଗୀ ଭାର କରି କଳସ ବୁଡ଼ାଇ ଘରକୁ ଫେରିଛନ୍ତି। ଏହି କଳସ ବୁଡ଼ା ସମୟରେ ରାସ୍ତାରେ ଉଗାଳ, ଛାନ୍ଦ ଏବଂ ବାଡ଼ି ଖେଳ ଆଦି ପାରମ୍ପରିକ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶତାଧିକ ମହିଳା ପୁରୁଷ ଉପସ୍ଥିତ ରହି ପରମ୍ପରାକୁ ଉପଭୋଗ କରିଛନ୍ତି। କାର୍ଯ୍ୟକ୍ରମକୁ ରମେଶ ବେହେରା, ଶରତ ବେହେରା, ରବୀନ୍ଦ୍ର ବେହେରା, ସୁରେଶ ବେହେରା ଏବଂ ପ୍ରଭାକର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଆମର ଏଇଟା ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀରେ ଗୋପାଳମାନଙ୍କର ଦୋଳଯାତ ହୁଏ। ଆମେ ଗାଁରୁ ଆମର ଯେଠି 32 ଘର ଆମେ ଅଛୁ, ଗୋପାଳ ଯାତ୍ରା ଆମେ 32 ଘର ଅଛୁ। ସମସ୍ତେ ଆମର ଚାନ୍ଦା ଭେଦା ଆଦାୟ କରି ଆଉ ଗାଁରେ ଆମେ ଗୋଟେ ମିଟିଂ ହୁଏ। ମିଟିଂରେ ସବୁ ଯାହା ସାବ୍ୟସ୍ତ କରାଯାଏ ସେଇ ସାବ୍ୟସ୍ତ ଅନୁସାରେ ଆମେ ଦୂର ଏଠି ଆମର ମୋହନପୁର ଆଡ଼ିଆ ଅଛି, ମୋହନପୁର ଆଡ଼ିଆରୁ ଆମେ ଏଥର ବାଜାବାଲା ଆଉ ଯେଉଁ ବାଡ଼ି ଖେଳନ୍ତି ସେମାନଙ୍କୁ ଆମେ ଏଥର ନିମନ୍ତ୍ରଣ କରିଥିଲୁ ଆମ ଗାଁକୁ କୀର୍ତ୍ତନ ଦଳ ସହିତ। ଆମର ପର ପ୍ରତିବର୍ଷ ଆମେ ଏଇ ଟାଇପ୍ରେ ଯାଉ ପ୍ରସେସନ କରିକି ଘରୁ ଦୋଳଯାତ ମାନେ ଦୋଳ ଭାର ନେଇ ଏଇ ପାଖରେ ଥିବା ଆମର ଝଳଝଳିଆ ଗ୍ରାମରେ ଥିବା ସେ ଯେଉଁ ପୋଖରୀ ଅଛି, ବଡ଼ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଆମେ ଦୋଳ ବୁଡ଼େଇ ପୁଣି ପ୍ରସେସନ କରି ଆସି ପରମ୍ପରିଶ୍ରେଣୀ ମନ୍ଦିର ପାଖରେ ଆମେ ପହଞ୍ଚୁ। ଆମର ଥିବା ଏଠି ବିଷ୍ଣୁମୋହନ ପ୍ରାଥମିକ ବିଦ୍ୟାଳୟରେ ସେଠି ଆମର ଫଙ୍କସନ୍ଟା ମାନେ ଆୟୋଜନ କରାହୋଇଥାଏ। ସେଠି ଲୋକମାନେ ସାକାନ ଭୋଜନ କରନ୍ତି କରିକି ଆମର ଏମିତି ପର୍ବପର୍ବାଣି ପାଳନ ଚାଲିଛି ଆଉ ପ୍ରତ୍ୟେକ ବର୍ଷ ଏମିତି ହେଇଆସୁଛି ଆଉ। ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।